ଭକ୍ତବନ୍ଧୁମାନେ ମନେ ରଖିବେ, ଗୋଟିଏ ପୁଅ ପାଇଁ ଗୋଟିଏ ଝିଅ ସୃଷ୍ଟି ହେଇଥାଏ, ଗୋଟିଏ ଝିଅ ପାଇଁ ଗୋଟିଏ ପୁଅ ସୃଷ୍ଟି ହେଇଥାଏ। ଯେଉଁ କନ୍ୟାକୁ ଯେଉଁ ବର ବିଧାତା ଗଢ଼ିଛି, ଯେଉଁ ଘରକୁ ଯେଉଁ ରୁଅ ବଣେରେ ବଢ଼ିଛି। ଆମେ ବାହାଘର କରନ୍ତି, ବିବାହ ଭଳି ପବିତ୍ର ମାଙ୍ଗଳିକ କାର୍ଯ୍ୟ। ଗୋଟେ କଥା ମନେ ରଖିବେ, ଆମେ ବାହାଘର ପୂର୍ବରୁ ପୁଅ ଝିଅଙ୍କର ଜାତକ ମେଳକ କରାନ୍ତି, ତାପରେ ବାହାଘର କରନ୍ତି, ବିବାହ କରନ୍ତି। ବର୍ଷକ ଭିତରେ କେତେଟା ମାସ କହୁଛି ମନେ ରଖିବେ, ଏଇ ମାସମାନଙ୍କରେ ପୁଅ ଝିଅର ବିବାହ କଲେ ଝିଅ ଦୁଃଖିନୀ ହେଇଥାଏ। ଶାସ୍ତ୍ର ପ୍ରମାଣ। କୋଉ କୋଉ ମାସ ନା ଚୈତ୍ର ମାସ, ଶ୍ରାବଣ ମାସ, ଭାଦ୍ରବ ମାସ, ଆଶ୍ୱିନ ମାସ, କାର୍ତ୍ତିକ ମାସ ଏବଂ ପୌଷ ମାସ। ଏଇ ମାସ ଗୁଡ଼ିକରେ କେତେଟା ମାସରେ ବିବାହ ହୁଏନି, କିନ୍ତୁ ଆଜିକାଲି କିଏ ମାନୁଛି ଆଜ୍ଞା? ଯୋଉ ମାସରେ ମିଆଁ ବିବି ରାଜି ତ କ୍ୟା କରେଗା କାଜି, ଫୁଲମାଳ ପକେଇଦେଲେ, ରେଜିଷ୍ଟ୍ରି ବାହାଘର କରିଦେଲେ। କିନ୍ତୁ ଏଇ ମାସ ଗୁଡ଼ିକରେ ବିବାହ କେବେ ବି କରନ୍ତୁ ନାହିଁ। ଚୈତ୍ର ମାସ, ଶ୍ରାବଣ ମାସ, ଭାଦ୍ରବ ମାସ, ଆଶ୍ୱିନ ମାସ, କାର୍ତ୍ତିକ ମାସ ଏବଂ ପୌଷ ମାସ, ଏଇ ମାସ ଗୁଡ଼ିକରେ ବିବାହ କଲେ 100ରୁ 90% କନ୍ୟା ଦୁଃଖିନୀ ହେଇଥାନ୍ତି। ଏକଥା ମନେ ରଖିଲେ ମଙ୍ଗଳ ହେବ।